ମଧ୍ୟପ୍ରଦେଶ ପରେ ଏବେ ଗୁଜରାଟରେ ଚାଲିଲା ବୁଲ୍ଡୋଜର। ଖମ୍ବାତଠାରେ ତିଆରି ହୋଇଥିବା ବେଆଇନ ଦୋକାନକୁ ଧ୍ୱସ୍ତ କଲା ପ୍ରଶାସନ। ରାମନବମୀ ଶୋଭାଯାତ୍ରା ଉପରେ ହୋଇଥିଲା ଆକ୍ରମଣ। ଉତ୍ତରପ୍ରଦେଶରେ ଯୋଗୀ ବାବାଙ୍କ ବୁଲ୍ଡୋଜର ଆକ୍ସନର ଲୋକପ୍ରିୟତା ପରେ ଏହା ମଧ୍ୟପ୍ରଦେଶରେ ପହଞ୍ଚିଥିଲା। ଏବେ ବୁଲ୍ଡୋଜର ମଧ୍ୟପ୍ରଦେଶ ପରେ ଗୁଜରାଟରେ ମଧ୍ୟ ପହଞ୍ଚିଯାଇଛି। ଏହି ଭିଡିଓ ହେଉଛି ଗୁଜରାଟର ଖମ୍ବାତ ସହରର। ରାମନବମୀ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିବା ଦଙ୍ଗାକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ଦ୍ୱାରା ବେଆଇନ ଭାବେ ତିଆରି କରାଯାଇଥିବା ଦୋକାନକୁ ପ୍ରଶାସନ ବୁଲ୍ଡୋଜର ଲଗାଇ ଧ୍ୱସ୍ତ କରିଦେଇଛି। ଏହି ଦୋକାନଗୁଡ଼ିକୁ ଏକ ଦର୍ଘା ସାମ୍ନାରେ ବେଆଇନ ଭାବେ ତିଆରି କରାଯାଇଥିଲା। ଗୁଜରାଟର ଖମ୍ବାତଠାରେ ରାମନବମୀ ଉପରେ ଅତର୍କିତ ଭାବେ ପଥର ମାଡ଼ କରାଯାଇଥିଲା। ଏଥିରେ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ। ଖମ୍ବାତ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଏହି ସ୍ଥାନରେ ଅନେକ ବେଆଇନ ନିର୍ମାଣ କାମ କରାଯାଇଥିଲା। ଏଥିରେ ଅନେକ ଆପରାଧିକ କାର୍ଯ୍ୟକଳାପମାନ ପରିଚାଳିତ ହୋଇଥିଲା, ତେଣୁ ଏହାକୁ ମାଟିରେ ମିଶାଇ ଦିଆଯାଇଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଆସିଛି ଯେ ହିଂସାରେ ସାମିଲ ଥିବା ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ନିର୍ଦ୍ଦେଶ ଅନୁସାରେ ଆଗାମୀ ଦିନରେ ହିଂସାରେ ସାମିଲ ଥିବା ଦଙ୍ଗାକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଦରଗାହ ନିକଟରେ ହୋଇଥିବା ବେଆଇନ ନିର୍ମାଣ ଉପରେ ବୁଲ୍ଡୋଜର ଚଳାଇବା ବେଳେ ବ୍ୟାପକ ସଂଖ୍ୟାରେ ପୋଲିସ କର୍ମୀ ମୁତୟନ ହୋଇଥିଲେ ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ରାମନବମୀ ଦିନ ଗୁଜରାଟର ଖମ୍ବାଟଠାରେ ମଧ୍ୟ ହିନ୍ଦୁମାନଙ୍କର ଶୋଭାଯାତ୍ରା ଉପରେ ଆକ୍ରମଣ ହଠାତ୍ ହୋଇନଥିଲା, ବରଂ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାକୁ ପୂର୍ବରୁ ବ୍ୟାପକ ଷଡ଼ଯନ୍ତ୍ର ହୋଇଥିବା ନେଇ ପୋଲିସ ପକ୍ଷରୁ ରହସ୍ୟୋଦ୍ଘାଟନ କରାଯାଇଛି। ଏହି ସୁନିୟୋଜିତ ଷଡ଼ଯନ୍ତ୍ର ପଛରେ 3 ଜଣ ମୌଲବୀ ଥିଲେ ଓ ସେମାନେ ହିଁ ଏହି ଆକ୍ରମଣ କିପରି କରାଯିବ ସେ ନେଇ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ଗୁଜରାଟ ପୋଲିସ ଏହି 3 ଜଣ ମୌଲବୀଙ୍କୁ ଗିରଫ କରିସାରିଛି। ଖମ୍ବାତର ଶଙ୍କରପୁରାଠାରେ ରାମନବମୀ ଅବସରରେ ହିନ୍ଦୁମାନଙ୍କ ପକ୍ଷରୁ ଯେଉଁ ଶୋଭାଯାତ୍ରା ବାହାର କରାଯାଇଥିଲା ସେଥିରେ ପାଖାପାଖି 3000 ଲୋକ ଥିଲେ। ଏହି ଶୋଭାଯାତ୍ରା ଉପରେ ପୂର୍ବରୁ ଛକି ବସିଥିବା ଲୋକମାନେ ପଥର ଫିଙ୍ଗା ଆରମ୍ଭ କରିଦେଇଥିଲେ, ଏହାଫଳରେ ଲୋକମାନେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଥିଲେ। ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା 3 ଜଣ ମୌଲବୀ ଦଙ୍ଗାକାରୀମାନଙ୍କୁ କିପରି କେହି ଚିହ୍ନି ନପାରିବେ ସେଥିପାଇଁ ସେମାନେ ପୂର୍ବରୁ ଯୋଜନା କରିଥିଲେ। ସେମାନେ ଏହି ହିଂସାକାଣ୍ଡ ପାଇଁ ସ୍ଥାନୀୟ ଲୋକମାନଙ୍କୁ ନୁହେଁ ବରଂ ବାହାର ସ୍ଥାନରୁ ଲୋକମାନଙ୍କୁ ଆଣିଥିଲେ। ଏହି ଲୋକମାନଙ୍କୁ ଭରୁଚ୍ ଓ ଅହମ୍ମଦାବାଦରୁ ଡକାଯାଇଥିଲା। ଏହାଦ୍ୱାରା ସେମାନଙ୍କୁ ଚିହ୍ନଟ କରାଯିବାରେ ଅସୁବିଧା ହେବ ନାହିଁ ଓ ପୋଲିସ ଯାଞ୍ଚରେ ସେମାନେ ଖସିଯିବେ ବୋଲି ସେମାନେ ଯୋଜନା କରିଥିଲେ। ଡକ୍ଟର ସମନ୍ୟ ନନ୍ଦଙ୍କ ଇଣ୍ଟରଭ୍ୟୁ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।